ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର ୱାନଶିକା। ଆଜି ନା ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନା, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ବାଟିବା ପାଇଁ ବାବା ଆସିସାରିଛନ୍ତି। ମୋର ଇଏ ଜଣେ ଗୋଟେ ଚାଚୁଙ୍କର ଅଟୋ। ଏଇ ଅଟୋରେ ଆମେ ଆଜି ସାନ ସାନ ଭଉଣୀ ଆଉ ମୁଁ ତ ସବୁଠୁ ବଡ଼ ନା, ମୁଁ ଆଉ ମୋ ସାନ ଭଉଣୀ, ସାନ ଭାଇ ଆଉ ମୋ ମାମା ଆଉ ମୋ ଯୋଉ ଚାଚୀ, ଆମେ ଆଜି ଯାଉଛେ ଗୋଟେ ବଢ଼ିଆ ଜାଗାକୁ। ଡରି ନ ନାଗିଲେ ସେଠି କେହି ଯାଆନ୍ତିନି। ମୁଁ ଏତେ ପାଖରେ ରହିକି ଯାଇପାରୁଥିଲି ନା, ଆଜି ଯାଉଛି ବୋଲି କେତେ ଖୁସି, ଉଚ୍ଛନ୍ନ ହେଇଯାଉଛି ପୁରା ମୁଁ। ମାନେ ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇଛି ସେ ଜାଗା। ସେ ଜାଗାରେ ଆଜି ଗୋଟେ ଦିନ ଫଙ୍କସନ୍ ମାନେ ଟାଇପ୍ର ହୁଏ, ବହୁତ ଭିଡ଼ ହୁଏ। ଆମେ ଗାଡ଼ି ରଖି 3 କିଲୋମିଟର ଲିଟରାଲି ଚାଲିଲେ। ଇଏ ହେଉଛି ସେ ଜାଗା। ଜଙ୍ଗଲ ଭିତରେ ବହୁତ ସାରା ଦୋକାନ ବସିଛି। ଆପଣମାନେ ଜାଣିପାରୁଥିବେ, ମୁଁ ହିଣ୍ଟସ୍ ଟିକେ ଦେଇ ସାରିଲିନି। ହଉ ଚାଲନ୍ତୁ, ଆପଣ ଦେଖନ୍ତୁ, ଏବେ ହେଇ ଜାଣିଯିବେ। ଇଏ ହେଉଛି ଆମ ମା, ମାଙ୍କ ମନ୍ଦିର, ମା ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ମନ୍ଦିର। ଏଇଠି ଆସିଛି ଏତେ ଦିନ ପରେ, ମା ଆଜି ଡୋରି ଲଗେଇଛନ୍ତି ଆଉ ମୁଁ ମାଆଙ୍କ ପାଖକୁ ଆସିକି ବହୁତ ଖୁସି ଲିଟରାଲି। ଆପଣ ବିଶ୍ୱାସ କରିବେନି, ମାଆଙ୍କ କୁଣ୍ଡ ଦେଖନ୍ତୁ, ଏଇଠି କେତେ ନଡ଼ିଆ କଦଳୀ ସବୁ ପକେଇଛନ୍ତି। ଏଇଠି ଦେଖନ୍ତୁ ମାଆଙ୍କ ପ୍ରବେଶ ଦ୍ୱାର। ଏଇ ମାଆଙ୍କ ପ୍ରବେଶ ଦ୍ୱାର ଆମେ ପ୍ରବେଶ କଲୁ। ମାଆଙ୍କ ପ୍ରବେଶ ଦ୍ୱାରରେ ମୁଁ ପ୍ରବେଶ କରିକି ମୁଣ୍ଡିଆଟେ ମାରିଲି। ମା ଲୋ, ତୁ ସମସ୍ତଙ୍କୁ ଭଲ ରଖିଥା ମା। ମୋ ମନ ଯଦି କାହା ପାଇଁ ବି କିଛି ଖରାପ ମାନେ ଆସୁଛି, ତାହେଲେ ସେ ସବୁ ମିଛ ହଉ ମା, ସତ କିଛି ନାହିଁ ହଉ ମା। ମା, ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ ମା। ମୋର କିଛି ଆପତ୍ତି ନାହିଁ କାହା ପାଇଁ, ଖୁସିରେ ରଖନ୍ତୁ ସବୁ। ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବ ବାବା ଆଉ ବିଭିନ୍ନ ପ୍ରକାର ଦେବାଦେବୀ ଥିଲେ। ଆମ ମାମା, ଚାଚୀ, ମୁଁ ସବୁ ଦେଖନ୍ତୁ ମାଆଙ୍କ ପାଖକୁ ଗଲେ। ଯାହା ବି କୁହନ୍ତୁ, ମାଆଙ୍କର ଫଟୋ ନେବା ପାଇଁ ଏଲାଉ ନଥିଲା, ମୁଁ ତ ନେଇପାରିଲିନି। କିନ୍ତୁ ମାଆଙ୍କର ସେଇ ଯେଉଁ ମୁହଁ ଦେଖିନେ ଥରେ ଆଉ ଆପଣ ଆସିବେନି, ଏତେ ସୁନ୍ଦର।